ନମସ୍କାର ପିଲାମାନେ, ତ ଥମ୍ନେଲ୍ ଦେଖି ଜାଣିପାରୁଥିବେ ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ 15/9/2022 ଆସିଥିବା ଗୋଟେ ନୋଟିଫିକେସନ୍। ଏଥିରେ କୁହାଯାଇଛି ଆପଣମାନଙ୍କର, ଇଟ୍ ଇଜ୍ ଇନଫର୍ମ ଟୁ ଅଲ୍ କନ୍ସର୍ନ ଦ୍ୟାଟ୍ ଦ ପ୍ରିମିଲାରୀ ଏକ୍ଜାମିନେସନ୍ ଅଫ୍ ଦି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର 2022 ହାଜ୍ ବିନ୍ ରିସ୍କେଡ୍ୟୁଲ୍ ଟୁ ବି 3/11/2022 ଅନୱାର୍ଡ଼। ଆପଣମାନଙ୍କର ଆଗରୁ ଅକ୍ଟୋବର ମାସର ଦିଆହେଇଥିଲା, ତ ସେଇଟାକୁ ଏବେ ଚେଞ୍ଜ କରିକି 3/11/2022 ଦିଆଯାଇଛି। ତ ଆପଣମାନଙ୍କୁ କୁହାଯାଇଛି କିପ୍ କନଷ୍ଟାଣ୍ଟ ଟଚ୍ ୱିଥ୍ ଦ କମିଶନ ୱେବସାଇଟ୍ ଟୁ ଫର୍ଦର ଅପଡ଼େଟ୍ସ। ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓସିସିର କିଛି ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ତ ମୁଁ ଆଶା କରିବି ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିଥିବେ, ସିଲାବସ୍ ଦେଖିଥିବେ, ଏ ବର୍ଷ ଯେଉଁ ଆସିବ ତା ପାଇଁ କୋଶ୍ଚିନ୍ ଆନ୍ସର୍ ସିରିଜ୍ ବି ନେଇକି ଆସିଛି, ଆପଣ ଯାଇକି ଦେଖିପାରିବେ। ତ ଏତିକି ଥିଲା ଇନଫର୍ମେସନ୍ ପିଲାମାନେ, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପଢ଼ାପଢ଼ି କରନ୍ତୁ। ହାଇ କଟ୍ ଅଫ୍ ମାର୍କ ଯାଉଛି, ଆଉ କିଛି ବି ଫର୍ଦର ଅପଡ଼େଟ୍ସ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଏଇ ଇନଫର୍ମେସନ୍ଟି ଭଲ ଲାଗିଲା ଯଦି 5ଟା ଲାଇକ୍ କରିଦେବେ ପିଲାମାନେ, ତ ମୁଁ ଭାବିଲି ଯେତେ ବି ଓସିସି ଆସ୍ପିରାଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି ଅପଡ଼େଟ୍ଟା ଜଣାଇଦିଏ। ତ ପୁଣି ଥରେ ଦେଖା ହେବା ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ପିଲାମାନେ, ଥ୍ୟାଙ୍କ ୟୁ।